ଏବଂ ଇତିହାସ ରଚିଲା ଭାରତ। ଯେଉଁ ସଫଳତାର କ୍ଷଣ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା ଭାରତ, ଆଜି ସେହି ସଫଳତାର କ୍ଷଣକୁ ଅନୁଭବ କରିଛି ଭାରତ। ଚନ୍ଦ୍ରରେ ସଫଳ ଭାବରେ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ। ଚନ୍ଦ୍ରରେ ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରି ବିଶ୍ୱକୁ ଦେଖାଇ ଦେଇଛି ଭାରତ। ଏଥିସହିତ ଚନ୍ଦ୍ରରେ ଅବତରଣ କରି ଚନ୍ଦ୍ରଯାନ ପ୍ରଥମ ସନ୍ଦେଶ ମଧ୍ୟ ଦେଇଛି, ଏକ ନୂଆ ଇତିହାସ ଲେଖିଛି ଭାରତ। ଆଜି ସନ୍ଧ୍ୟା 6:04 ଚନ୍ଦ୍ରରେ ଅବତରଣ କରିଛି ଚନ୍ଦ୍ରଯାନ, ଯାହା ଉପରେ ନଜର ରଖିଥିଲା ସାରା ବିଶ୍ୱ। ଆଉ ଭାରତର ମହାକାଶ ବିଜ୍ଞାନୀ ଏହାକୁ ସଫଳ କରି ଦେଖାଇଛନ୍ତି। ଏଥିସହିତ ଭାରତ, ଆମେରିକା, ରୁଷ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବରେ ଚନ୍ଦ୍ରରେ ଅବତରଣ କରିବାରେ ସଫଳ ହୋଇଛି, ଯାହାକୁ ଘୋଷଣା କରିଥିଲେ ଇସ୍ରୋର ମୁଖ୍ୟ ଏ ସୋମନାଥ। ଜୁଲାଇ 14 ଯାତ୍ରା ଆରମ୍ଭ କରିଥିବା ଚନ୍ଦ୍ରଯାନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ତେବେ ଆଜି ହିଁ ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଶେଷ 20 ମିନିଟ୍, ପାଖାପାଖି 17-20 ମିନିଟ୍ ପର୍ଯ୍ୟନ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଯେଉଁଥିରେ ଚନ୍ଦ୍ରର କକ୍ଷପଥରୁ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମକୁ ଚନ୍ଦ୍ରର ନିକଟତର କରାଯାଇଥିଲା। ସେକେଣ୍ଡକୁ 1.68 କିଲୋମିଟର ବେଗରେ ଏହା ଚନ୍ଦ୍ରର ନିକଟତର ହେଉଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ବିକ୍ରମର ମୋଡ଼ ବଦଳାଯିବା। ଏହା ହୋରାଇଜେଣ୍ଟାଲ ମୋଡ଼ରେ ଥିଲା ବେଳେ ବିକ୍ରମକୁ ଭର୍ଟିକାଲ ମୋଡ଼କୁ ଅଣାଯାଇଥିଲା, ଏବଂ ଏଥିସହିତ ଧୀରେ ଧୀରେ ଏହାର ଚନ୍ଦ୍ରର ନିକଟତର ମଧ୍ୟ ହେଉଥିଲା। ସମ୍ପୂର୍ଣ୍ଣ ଅଭିଯାନ ଉପରେ ନଜର ରଖାଯାଉଥିଲା କଣ୍ଟ୍ରୋଲ ରୁମ୍ର, ଏବଂ ବୈଜ୍ଞାନିକମାନେ ଉତ୍କଣ୍ଠାର ସହିତ ଏହା ଉପରେ ନଜର ରଖିଥିଲେ। ଆଉ ଧୀରେ ଧୀରେ ଚନ୍ଦ୍ରର ନିକଟତର ହୋଇଥିଲା ଚନ୍ଦ୍ରଯାନ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରୁ ରହି ଏ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖୁଥିଲେ। ଆଉ ଯେତେବେଳେ ଚନ୍ଦ୍ରଯାନ ଚନ୍ଦ୍ରକୁ ସ୍ପର୍ଶ କରିଥିଲା ସେତେବେଳେ ଚାରିଆଡ଼େ ଖୁସିର ଲହର ଖେଳି ଯାଇଥିଲା। आदरणीय प्रधानमंत्री जी नमस्कार। सर, वी हैव अचीव्ड सॉफ्ट लैंडिंग ऑन द मून। इंडिया इज ऑन द मून। सर, आई रिक्वेस्ट आवर ऑनरेबल प्राइम मिनिस्टर टू अड्रेस अस एंड ब्लेस अस। थैंक यू सर। थैंक यू आदरणीय प्रधानमंत्री जी फॉर बीइंग पार्ट ऑफ आवर जर्नी टू दिस सक्सेस। And let me take this opportunity to thank the people behind this mission. The project director of Chandrayaan-3 is here. Veera Muthuvel, congratulations to you.